ଭାରତର ସୁଯୋଗ୍ୟ ସନ୍ତାନ ମାଟି ମାଆର ଗର୍ବ ଓ ଗୌରବ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଖି ପଞ୍ଚାୟତର ପ୍ରକାଶ ବିପ୍ରଚରଣ ପଣ୍ଡାଙ୍କ କନିଷ୍ଠ ପୁତ୍ର ପ୍ରକାଶ 2004 ମସିହାରେ CRPFରେ ଭର୍ତ୍ତି ହୋଇଥିଲେ। ହେଲେ ଆଜି ସେ ରାଷ୍ଟ୍ରପତି ପୁରସ୍କାର ପାଇ ନିଜ ଅଞ୍ଚଳ ପାଇଁ ଆଣିଦେଇଛନ୍ତି ଗୌରବ। 2019 ମସିହାରେ ଶ୍ରୀନଗର ଏକ ଆପଲ୍ ବଗିଚାରେ 6-7 ଜଣ ଆତଙ୍କବାଦୀଙ୍କ ସହ ଲଢ଼େଇ କରିଥିଲେ। ଆତଙ୍କବାଦୀଙ୍କ ସହ ଭୀଷଣ ଗୁଳି ବିନିମୟ ହୋଇଥିଲା। ଶେଷରେ ସେ 3 ଜଣ ଆତଙ୍କବାଦୀଙ୍କୁ ନିହତ କରିବାରେ ସକ୍ଷମ ହୋଇଥିଲେ। ଏହି ସାହସିକତା ପାଇଁ 2021 ମସିହାରେ ପ୍ରକାଶଙ୍କୁ ରାଷ୍ଟ୍ରପତି ପୁରସ୍କାର ପାଇଁ ଘୋଷଣା କରାଯାଇଥିଲା। ତେବେ ପ୍ରକାଶ ଗତ July 27 CRPF TG କୁଲଦୀପ ସିଂଙ୍କ ଦ୍ୱାରା ତାଙ୍କ ବୀରତ୍ୱ ପାଇଁ ରାଷ୍ଟ୍ରପତି ପଦକରେ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ପ୍ରକାଶ ଛତିଶଗଡ଼ ଜଗଦଲପୁର କୋବ୍ରା ବାଟାଲିଅନରେ କାର୍ଯ୍ୟରତ ଅଛନ୍ତି। ସେ ଜଣେ ସାହସୀ, ନିଷ୍ଠାପର ଓ ମେଳାପି। ତାଙ୍କର ଏଭଳି ବୀରତ୍ୱ ପାଇଁ ଏବେ ଅଞ୍ଚଳରୁ ଶୁଭେଚ୍ଛାର ସୁଅ ଛୁଟିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।